ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 21 ଦିନ ବିତିଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ନ୍ୟାୟ, ଯେଉଁଥିପାଇଁ ଆଜି ବହୁତ ବଡ଼ ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକ। ଆମେ କହିପାରିବା ସୌମ୍ୟଙ୍କ ବାପା ଆଣିଛନ୍ତି ଅଭିଯୋଗ, କାରଣ DFO ଯିଏ ରହିଛନ୍ତି DFOକୁ ସୁରକ୍ଷା ଦେଉଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିଶ୍ଚିତ ଭାବରେ ଯେଉଁ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରହିଛନ୍ତି, ତ ତାଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ବାପା। ତ ନିଶ୍ଚିତ ଭାବରେ କହିପାରିବା, କାରଣ ଯେହେତୁ ସେ ଜଙ୍ଗଲ ମନ୍ତ୍ରୀ, ତାଙ୍କ ପ୍ରଚ୍ଛଦ ପଟରେ ହିଁ ଏମିତି ଘଟଣା ହେଉଛି। ତାଙ୍କୁ ଡରି କୌଣସି କର୍ମଚାରୀ ହିଁ ମୁହଁ ଖୋଲୁନାହାନ୍ତି, ଯେଉଁଥିପାଇଁ ତାଙ୍କ ସୌମ୍ୟ ଯେଉଁ ମୃତ୍ୟୁ ପରେ ତାଙ୍କୁ ନ୍ୟାୟ ମିଳିପାରୁନି। କାରଣ ଆ ପଛର ବଡ଼ ନାୟକ ଯିଏ ଅଛନ୍ତି, ଆମେ କହିପାରିବା ଯେ ଖଳନାୟକ ଅଛନ୍ତି, ସେ ମନ୍ତ୍ରୀଙ୍କ କଥା ଉପରେ ଡାଇରେକ୍ଟ ସେ ମନ୍ତ୍ରୀଙ୍କ ନାଁ ମଧ୍ୟ ନେଇଛନ୍ତି। ଜଙ୍ଗଲ ମନ୍ତ୍ରୀ ଯିଏ ରହିଛନ୍ତି ଆମର ବିକ୍ରମ କେଶରୀ ଆରୁଖ, ତାଙ୍କ ନାଁରେ ହିଁ ଅଭିଯୋଗ ଆଣିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ସୌମ୍ୟଙ୍କ ପରିବାର ବାପାଙ୍କ କଥା କହିବା ଯେ ବହୁତ ଜାଗା ସେ ଗଲେଣି, ସମସ୍ତଙ୍କ ପାଖରୁ ପ୍ରତିଶ୍ରୁତି ମିଳିଛି ଯେ ନ୍ୟାୟ ମିଳିବ, କିନ୍ତୁ କୌଣସି ଆଡ଼ୁ ନ୍ୟାୟ ମିଳିନାହିଁ। କାରଣ ଆ ପଛରେ ରହିଛି ମନ୍ତ୍ରୀଙ୍କ ହାତ, ଯେଉଁଥିପାଇଁ ସେ ସୁରକ୍ଷା ଦେଉଛନ୍ତି DFOକୁ, ଯାହାଫଳରେ କୌଣସି ମାନେ କଥା ବାହାରି ପଡ଼ିନି ଆଉ ଚାପି ଯାଉଛି ସବୁ କଥା DFOକୁ, ସେଥିପାଇଁ ଖସି ଯାଉଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ। ଯଦି ମନ୍ତ୍ରୀ ଯଦି ଏଥିରେ ହାତ ଥାଏ, ତାହେଲେ କ'ଣ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ? ଯଦି ମନ୍ତ୍ରୀ ସପୋର୍ଟ କରୁଥାନ୍ତି, ତାହେଲେ ସୌମ୍ୟଙ୍କ ପରିବାରକୁ, ଯଦି ଯେଉଁ ସୌମ୍ୟ ଯଦି ସତରେ ହିଁ ତାଙ୍କୁ ହତ୍ୟା କରାଯାଇଥାଏ, ତାଙ୍କ କ'ଣ ଏଥିରେ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି? ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଥିରେ ମନ୍ତ୍ରୀଙ୍କର ହାତ ଅଛି? ମନ୍ତ୍ରୀ କ'ଣ ସତରେ ସୁରକ୍ଷା ଦେଉଛନ୍ତି DFOକୁ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।